ଭିକ ମାଗୁନଥିଲା। କେମିତି ମାଗନ୍ତି ଭିକଟି ମତେ ଶିଖେଇ ଦେଲୁ ଭିକ ମାଗ ଜୋରି କହ। ବାବୁ ଭିକ ଦିଅ। ଆଉ ଟିକେ ଜୋର କହ। ବାବୁ ଭିକ ଦିଅ। ଏମିତି ମାଗିବି। ଆଉ ତୁ ଯୋଉ କଥା କହୁଛୁ ମୁଁ ରାସ୍ତା କଡ଼ରେ ବସି ମାଗିବି ଯୋଉ ଟ୍ରକ୍ ମତେ ଚଢ଼େଇ ଦବ। ଏ ସାଇଡରେ ଯାଉଛି ତମେ ଏ ସାଇଡରେ ସେ ସାଇଡରେ ବସିବି। ଆଉ ଟିକେ ଯଦି ଟ୍ରକ୍ ବାଲା ମଦ ପିଇକି ଏପଟ ସେପଟ ଚଢ଼େଇ ଯୋଉ ଚଲେଇବେ ଟିକେ ମୋ ଆଡ଼େ ଚଢ଼ି ଆସିବେ ମୁଁ କଣ କରିବି? ମୁଁ ତ ହେଇଯିବି ସେଠି ଶୁଖୁଆ। ତମେ ମୋ ପଇସା ସବୁ ଉଡ଼ିଯିବ। କେମିତି? ଆଉ ମୁଁ ତ ମରିଯିବି ଆଉ ପଇସା ଗୁରା ପବନରେ ଉଡ଼ିଯିବ ଆଉ। ସବୁ ନେଇଯିବ। ସବୁ ରଖ। ଆଉ ତୁ ତ କହୁଛୁ ଭିକ ମାଗି କୋଉଠି ଭିକ ମାଗି ଆଉ କୋଉଠି ସୁବିଧା ହବ କହ? ଏଇଠି ଭିକ ମାଗ। ଏଇଠି କଣ କିଏ ଦେବେ? ଏଇଠି ତ ଲୋକ ଗୁରା ସୁଧୁ ଭିକାରୀ ଲୋକ ଗୁରା। ଆଉ କୋଉଠି ମାଗିଲେ ସୁବିଧା ହବ କହ? ତୁ ଜାଣିଛୁ ଭଲ ଜାଗା କୋଉଠି କହନି? ଆମ ଘରକୁ ପଳେଇବ। ତମ ଘରେ ଭିକ ମାଗି? ଆମ ଘରକୁ ପଳେଇବ। ମତେ ଲାଜ ମାଡ଼ିବନି ସେଠି? ନା କାହିଁକି? ସେଇଠି ପଳେଇବ। ତୁ ମୋ ସାଙ୍ଗେ ଯିବୁ ନା ଭିକ ମାଗିବୁ? ଯିବୁ ନା ବହୁତ ପଇସା ଆଣିବା? ସେଇଠିକି ଯିବ। ଟିକେ ମତେ ଶିଖାନି କେମିତି ମାଗନ୍ତି? ଭିକ ଦିଅ ଏମିତି କହିବ। ହାତରେ ମାଗିବି? ନା କହନ୍ତି ଗୋଟେ ପଲିଥିନ ଆଣିଥିବ ଜରି ସେଥିରେ ଖାଲି ପଶେଇବ। ଇରେ ବାବା